ଶୁଭ ସକାଳ ପିଲାମାନେ। ଆଜିର ଅନଲାଇନ୍ ପାଠ୍ୟଦାନ କାର୍ଯ୍ୟକ୍ରମର ଚତୁର୍ଥ ଦିବସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମର ଶେଷ ପଦ୍ୟ ଆମେ ଭାରତର ଶିଶୁ ପ୍ରସଙ୍ଗଟି ପଢ଼ୁଥିଲେ। ଗତକାଲି ଆମେ କ'ଣ ଜାଣିଲେ ନା ଶିଶୁମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ ଏବଂ ସେମାନେ ନିଜ ଜନ୍ମଭୂମି ଭାରତବର୍ଷର ଉନ୍ନତି ପାଇଁ ସେମାନେ ତାଙ୍କ ମନରେ କ'ଣ ଭରି ରହିଛି ନା ଅନେକ ଆଶା, ଉଦ୍ଦୀପନା ଓ ଅସୀମ ବଳ ଭରି ରହିଛି। ସେମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକରେ ଜଗତକୁ ଆଲୋକିତ କରିବେ, ତାହା ଆମେ ଜାଣିଲେ। ତାହେଲେ ଆଜି ଆମେ ଏହି ପଦ୍ୟର ଶେଷ ପଦକୁ ଆବୃତ୍ତି କରିବା ଏବଂ ବୁଝିବା। ତାହେଲେ ତୁମେ ଦେଖ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଠିକ୍ ଅଛି ପିଲାମାନେ, ତାହେଲେ ଏହି ଶେଷ ପଦରେ କ'ଣ କହିଛନ୍ତି ନା କବି ଯେ ଆମେ ଏହି ଦେଶର ଶିଶୁ, ଏ ଦେଶ ମାଟିରେ ଆମ ଶରୀର ଗଢ଼ା, ଏହା ପୁଣି ଏ ଦେଶ ମାଟିରେ ମିଶିଯିବ। ସତ କଥା ପିଲାମାନେ, ଆମ ଏ ଶରୀର ଏଇ ଜନ୍ମଭୂମି ଭାରତବର୍ଷର ମାଟି ପାଣି ପବନରେ ଗଢ଼ା ହେଇଛି ଏବଂ ଏହା ଦିନେ କ'ଣ ହେବ ନା ଏହି ଦେଶର ମାଟିରେ ହିଁ ମିଶିଯିବ। ତପନ ବା ସୂର୍ଯ୍ୟଙ୍କ ଭଳି ଆମେ ଏ ଦେଶ ବୁକୁରେ ଉଦୟ ହୋଇଛୁ। ଏବଂ ଛୋଟ ପିଲାମାନଙ୍କୁ କ'ଣ କହିଛନ୍ତି ନା ସୂର୍ଯ୍ୟଙ୍କ ଭଳି ସେମାନେ ଏ ଜନ୍ମଭୂମି ବକ୍ଷରେ ଉଦୟ ହୋଇଛନ୍ତି। ତେଣୁ ଆମେ ମଥାନତ ନ କରି ସୂର୍ଯ୍ୟ ସମ ପରୋପକାରକୁ ଜୀବନର ବ୍ରତ କରିବୁ ଏବଂ ଆମେ କ'ଣ କରିବା, ସୂର୍ଯ୍ୟଙ୍କ ପରି, ସୂର୍ଯ୍ୟ ଯେପରି ନିଜର ଆଲୋକ ପ୍ରଦାନ କରି ଅନ୍ୟର ଉପକାର କରୁଛନ୍ତି, ସେହିପରି ଆମେ ମଧ୍ୟ ପରୋପକାର ବା ଅନ୍ୟର ମଙ୍ଗଳ କରିବା କାର୍ଯ୍ୟକୁ ଆମ ଜୀବନର ବ୍ରତ କରିପାରିବା। ସୂର୍ଯ୍ୟଙ୍କ ଧର୍ମ ନିଜେ ଜଳି ପୃଥିବୀକୁ ଆଲୋକ ପ୍ରଦାନ କରିବା। ସୂର୍ଯ୍ୟ କ'ଣ କରନ୍ତି? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ନିଜେ ଜଳି ସାରା ଜଗତକୁ ଆଲୋକ ପ୍ରଦାନ କରନ୍ତି। ତାଙ୍କ ବିନା ଏ ଧରାପୃଷ୍ଠ ବା ଏ ପୃଥିବୀ ପୃଷ୍ଠ ବଞ୍ଚିବା ଅସମ୍ଭବ। ତେଣୁକରି ପିଲାମାନେ, ଆମେ ସୂର୍ଯ୍ୟଙ୍କ ଭଳି ନିଜେ ଜଳି, ଅର୍ଥାତ୍ ନିଜେ କଷ୍ଟ ହେଲେ ମଧ୍ୟ ଆମେ ଅନ୍ୟର ମଙ୍ଗଳ କରିବା, ଅନ୍ୟର ଉପକାର କରିବା। ଆମେ ମଧ୍ୟ ସେହିପରି ନିଜ କର୍ତ୍ତବ୍ୟ କରି ଦେଶକୁ ଉନ୍ନତି ପଥରେ ନେଇଯିବୁ ଏବଂ ନିଜର ଯାହା କର୍ତ୍ତବ୍ୟ ଦେଶ ପାଇଁ, ଜାତି ପାଇଁ, ପରିବାର ପାଇଁ, ତାହା ଆମେ କରିଚାଲିବା ଏବଂ ଆମ ଜନ୍ମଭୂମି ଭାରତବର୍ଷକୁ ଉନ୍ନତି ପଥରେ ଆଗେଇ ନେବା। ନିଜକୁ ବଳି ଦେଇ ଆମେ ଆମର ଧର୍ମ ପାଳନ କରିବୁ ଏବଂ ସର୍ବଦା ମନେ ରଖିବା ପିଲାମାନେ, ନିଜକୁ ବଳି ଦେଇ ଆତ୍ମତ୍ୟାଗ କରି ଆମେ ସବୁବେଳେ ପରୋପକାର ଗୁଣକୁ ମନେ ରଖିବା ଏବଂ ତାହା ପାଳନ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଏହି ପଦ୍ୟ ଶେଷ ହୋଇଛି। ତୁମେମାନେ ଏହି ପଦ୍ୟକୁ ଭଲ ଭାବରେ ଆବୃତ୍ତି କରିବ ଏବଂ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଭଲ ଭାବରେ ପଢ଼ିବ, ମନେ ରଖିବ ଏବଂ ଅଭ୍ୟାସ କାର୍ଯ୍ୟରେ ଯାହା ସବୁ ପ୍ରଶ୍ନ ଅଛି ତାହା କରିବ। ଆଜି ମୁଁ ଶେଷ ପଦରୁ ତୁମମାନଙ୍କୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେଇଛି ଏବଂ ତାହା ତୁମେ ଭଲ ଭାବରେ ପଢ଼ିବ, ବୁଝିବ ଏବଂ କରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।